ଆଜି ଚାଲନ୍ତୁ ଆମେ ପୋହଳା ମାଛ ବେସର ବନେଇବା। କାହାକୁ ତ କେମିତି ରୁଚି, ମୋତେ କିନ୍ତୁ ପୋହଳା ମାଛ ସୋରିଷ ବେସର ବହୁତ ବଢ଼ିଆ ଲାଗେ। ଆଉ ପ୍ରାୟ ଜଣ ବି କୁହନ୍ତି ପୋହଳା ମାଛରେ କୁଆଡ଼େ ସୋରିଷ ବେସର ହିଁ ଟେଷ୍ଟି ଲାଗେ। ପ୍ରଥମେ କିଛି ପୋହଳା ମାଛକୁ ଧୋଇ ନେଲୁ, ସିଆଡ଼ୁ କଟା ହେଇକି ଆସିଥିଲା। ତାପରେ ସେଥିରେ ହଳଦୀ ଲୁଣ ଗୋଳେଇକି ଟିକେ ଲେମ୍ବୁ ଚିପୁଡ଼ି ରଖିଦେଲୁ। ଏପଟେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ପିଆଜ, ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଲୁ। ଧଳା ସୋରିଷଟା ଟେଷ୍ଟି ଲାଗେ ତରକାରୀରେ ପକେଇଲେ। ଏପଟେ ମାଛକୁ ଭଜା ହେଇଗଲା। ତାପରେ କିଛି ଆଳୁ ବି ମଧ୍ୟ ପକେଇକି ସେଥିରେ ତରକାରୀ କରାଯିବ, ତ ଆଳୁକୁ ବି ଭାଜି ନେଲୁ। ଏପଟେ କିଛି ପିଆଜ କଟା ହେଇକି ରହିଥିଲା, ସେଇ ବଳିଥିବା ସୋରିଷ ତେଲରେ ପିଆଜ ପକେଇ ତାକୁ ଟିକେ ଭାଜିଲା ପରେ ମସଲା ପକେଇ ସେଥିରେ ଲଙ୍କାଗୁଣ୍ଡ, ଲୁଣ ଆଉ ଟମାଟୋ ତାକୁ ପକେଇ ଆଉ ଟିକେ ହଳଦୀ ପକେଇ ଟିକେ କଷିଲା ପରେ ପାଣି ଦେଇ ଦେଇ ଫୁଟିବା ପାଇଁ ଛାଡ଼ିଦେଲୁ। ତାପରେ ସେ ଭଜା ଆଳୁକୁ ପକେଇ ନେଲୁ। ତାପରେ 2 ଖଣ୍ଡ ଆମ୍ବୁଲ, ଆମ୍ବୁଲଟା ପକେଇଲେ ତରକାରୀର ଟେଷ୍ଟ 2 ଗୁଣ ହେଇଯିବ। ତାପରେ ସେ ମାଛକୁ ପକେଇଦେଲୁ। ତାପରେ ଧନିଆ ପତ୍ର ଲାଷ୍ଟକୁ ଓହ୍ଲେଇଲା ବେଳେ ପକେଇଦେଲୁ। ସତ କଥା ହେଲା, ଏଥିରେ କିଛି ମସଲା ଆଡ଼୍ ହେଇନି ଆଉ।